ବର୍ତ୍ତମାନ ସମୟରେ 2300 ଟଙ୍କାକୁ ନେଇ ଆସିଲା ବହୁତ ବଡ଼ ଖବର। ସାନ ଚାଷୀକୁ ମିଳିବ 3100 ଟଙ୍କା ଓ ବଡ଼ ଚାଷୀକୁ ମିଳିବ 2300 ଟଙ୍କା। 150 କୁଇଣ୍ଟାଲରୁ ଯିଏ ଅଧିକ ଧାନ ବିକୁଥିବେ, ତାଙ୍କୁ ମିଳିବ 2300 ଟଙ୍କା ଓ ଯିଏ କମ୍ ଧାନ ବିକୁଥିବେ, ତାଙ୍କୁ ମିଳିବ 3100 ଟଙ୍କା। ଚାଲନ୍ତୁ, ସମ୍ପୂର୍ଣ୍ଣ ଖବରଟିକୁ ନଜର ପକାଇଦେବା। ଖରିଫ ଧାନ କିଣା ପାଇଁ 2025 ନଭେମ୍ବର 1ରୁ 2026 ମାର୍ଚ୍ଚ 31 ପର୍ଯ୍ୟନ୍ତ ସମୟ ସୀମା ରହିଥିଲା ବେଳେ ଏପର୍ଯ୍ୟନ୍ତ ଅନେକ ସ୍ଥାନରେ ଟୋକନ ସମସ୍ୟା ସମାଧାନ ହୋଇପାରୁନି। କଟନି ଛଟନି ଭଳି ସମସ୍ୟାକୁ ନେଇ ଚିନ୍ତାରେ ଚାଷୀ। ଯୋଗାଣ ମନ୍ତ୍ରୀ ଅଜବ ଘୋଷଣା ଚାଷୀଙ୍କ ନିଦ ହଜାଇ ଦେଇଛି। ସୂଚନା ଅନୁସାରେ, 150 କୁଇଣ୍ଟାଲ ତଳକୁ ଧାନ କିଣାଯାଉଥିଲେ ଚାଷୀଙ୍କୁ ମିଳିବ 3100 ଟଙ୍କା ଏବଂ ଅନ୍ୟ ବଡ଼ ବଡ଼ ଚାଷୀକୁ ମିଳିବ 2300 ଟଙ୍କା ବୋଲି ସେ କହିଛନ୍ତି। ମନ୍ତ୍ରୀଙ୍କ ଏପରି ବୟାନ ଚାଷୀଙ୍କ ମାନଙ୍କୁ ହତାଶ କରିଛି। କିଣାରେ ଅବ୍ୟବସ୍ଥା ନେଇ ଚାଷୀମାନେ ରାଜରାସ୍ତାରେ ଧାରଣା ଦେଇଥିଲେ। ଏଥିରେ ବିଜେଡି ମଧ୍ୟ ନିଜର ସମର୍ଥନ ଜଣାଇ ରାଜରାସ୍ତାକୁ ଓହ୍ଲାଇଥିଲା। କେବଳ ବରଗଡ଼ ଜିଲ୍ଲା ନୁହେଁ, ଅନ୍ୟ ଜିଲ୍ଲା ମଧ୍ୟ ମଣ୍ଡିଗୁଡ଼ିକରେ ଧାନ ବିକ୍ରିକୁ ନେଇ ଅନେକ ସମସ୍ୟା ଦେଖିବାକୁ ମିଳିଛି। ଅନ୍ୟପଟେ ବିଜେଡି କହିଛି, ଏମ୍ଏସ୍ପିକୁ ନେଇ ବର୍ତ୍ତମାନ ସରକାର ଫେଲ୍ ମାରିଛି। ଏପର୍ଯ୍ୟନ୍ତ 18ଟି ଜିଲ୍ଲାରେ ମିଲର୍ସଙ୍କ ପାଖରୁ ଧାନ ସଂଗ୍ରହ ହୋଇନାହିଁ। ତେବେ ବିଜେଡିର ଜବାବ ରଖିଛି ବିଜେପି। ବିଜେପି କହିଲା ଅନୁସାରେ, ସରକାର ଚାଷୀଙ୍କୁ ବୋନସ୍ ଦେବା ପରେ ଧାନ ଚାଷ ବଢ଼ିଛି, ଯାହା ପୂର୍ବ ସରକାର 100 ଟଙ୍କା ବୋନସ୍ କହି 24 ବର୍ଷ ମଧ୍ୟରେ ଟଙ୍କାଟିଏ ବି ଦେଇନଥିଲା ବୋଲି ବିଜେପି ସରକାର ବିଜେଡିକୁ ଜବାବ ଦେଇଛି। ବର୍ତ୍ତମାନ ଅନେକ ସ୍ଥାନରେ ଧାନ କିଣାକୁ ନେଇ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। କେଉଁଠି ଟୋକନ ତ ପୁଣି କେଉଁଠି ଧାନ ବିକ୍ରି ଟଙ୍କାକୁ ନେଇ ଚାଷୀ ନାନା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଚାଷୀଙ୍କୁ ସମସ୍ୟାକୁ ନେଇ ନବରଙ୍ଗପୁରରେ ଆନ୍ଦୋଳନ କରିଛି ବିଜେଡି। ଅନ୍ୟପଟେ ଖୋର୍ଦ୍ଧାରେ ପୂଜାର୍ଚ୍ଚନା ପରେ ମଣ୍ଡି ଖୋଲି ଥିବାରୁ ଚାଷୀଙ୍କ ମଧ୍ୟରେ ଖୁସି ଦେଖିବାକୁ ମିଳିଛି। ଆଉ ଏବେ ମଧ୍ୟ ମନ୍ତ୍ରୀଙ୍କ ଏଭଳି ବୟାନ ଚାଷୀମାନଙ୍କ ନିରାଶ କରିଛି। ବ୍ୟୁରୋ ରିପୋର୍ଟ, ସନରାଇଜ୍ ନ୍ୟୁଜ୍ ଓଡ଼ିଶା।